ମନ୍ଦିରରୁ କିଛି ବାଟ ଗଡ଼ିବା ପରେ ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାରେ ରଥ ଟଣା ବେଳେ ଫୁଟପାଥରେ ଲାଗିଲା ରଥଚକ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ। ମନ୍ଦିରରୁ କିଛି ବାଟ ଗଡ଼ିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକି ଯାଇଛି। କେନ୍ଦ୍ରାପଡ଼ାରେ ରଥ ଟଣା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ଫୁଟପାଥରେ ରଥଚକ ଲାଗିଯିବାରୁ ରଥ ଅଟକି ଯାଇଛି। ମନ୍ଦିରରୁ କିଛି ବାଟ ହିଁ ଯାଇଥିଲା, ଅର୍ଥାତ୍ କିଛି ବାଟ ଗଡ଼ିଥିଲା, କିନ୍ତୁ ତାପରେ ଆପଣ ଦେଖୁଛନ୍ତି କିଭଳି ଫୁଟପାଥରେ ବ୍ରହ୍ମ ତାଳଧ୍ୱଜର ଚକ ଲାଗିଯିବାରୁ ରଥଟି ଅଟକି ଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଏବଂ କିଛି ସମୟ ପୂର୍ବରୁ ହିଁ ରଥଟଣା ଆରମ୍ଭ ହୋଇଥିଲା, କିନ୍ତୁ କିଛି ବାଟ ଗଡ଼ିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକି ଯାଇଛି। କିଭଳି ଆଗକୁ ରଥ ଟଣାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ମରାମତି ଚାଲିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଫୁଟପାଥରେ ଲାଗିବାରୁ ରଥ ଅଟକି ଯାଇଛି ପାଖାପାଖି କେତେ ସମୟ ତଳୁ ଏବଂ କେମିତି ଆଗକୁ ରଥ ଗଡ଼ିବ, ବର୍ତ୍ତମାନ ସମୟରେ କ'ଣ ମରାମତି କରାଯାଉଛି? ଦେଖନ୍ତୁ, ସେତେବେଳେ ବଳଦେବଜୀ ସଂସ୍କୃତିରେ ଗୋଟିଏ ଭକ୍ତମାନଙ୍କର ମଧ୍ୟରେ ଯୋଉ କୁଟାରଘାତ ଦେଇଛନ୍ତି, ଯୋଉମାନେ ଯୋଉଠି କହିବା ମନ୍ଦିର ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦିନ ତମାମ ନାକେଦମା ପଡ଼ିଛି। ଯେତେବେଳେ ଦିନ 11ଟାରେ ରଥର ଚାଲିବା ପାଇଁ ନିର୍ଘଟ କରାଯାଇଥିଲା, ସେ ପର୍ଯ୍ୟନ୍ତ ଟିକେ 50 ଫୁଟ ଆଗକୁ ଗଡ଼ିଥିଲା। 50 ଫୁଟ ପରେ ଦେଖନ୍ତୁ, ଯେତେବେଳେ ରଥ ସେଇ ବାମ ପଟକୁ ବାଡ଼ିକିରି ବର୍ତ୍ତମାନ ସେ 50 ଫୁଟ ପାଖରେ ଅଟକି ଯାଇଛି। ଯେତେବେଳେ ସମସ୍ତ ବିଭାଗ, ଯେତେବେଳେ ଆର୍ଏନ୍ବି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଦେବୋତ୍ତର କଥା କୁହନ୍ତୁ, ସେବାୟତ ମାନେ ସମସ୍ତେ ତାଙ୍କର ନିଜର ବୁଦ୍ଧି ବଳ ଖଟାଇଥିଲେ ମଧ୍ୟ ତାହା ବର୍ତ୍ତମାନ ହୋଇପାରିଲା ନାହିଁ। ଯାହାଦ୍ୱାରା ହାଇଡ୍ରୋଲିକ୍ ଜ୍ୟାକ୍, ଯେଉଁଟିକି ରେଲୱେ ଷ୍ଟେସନ ରେଲୱେରେ ଯେଉଁ କାର୍ଯ୍ୟରେ ହାଇଡ୍ରୋଲିକ୍ ଜ୍ୟାକ୍ ଲଗାଯାଇଛି, ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ବର୍ତ୍ତମାନ ରଥକୁ ଉଠାଇବା ପାଇଁ ପ୍ରଶାସନିକ ପଦର ଅଧିକାରୀମାନେ ଅଛନ୍ତି। ମନୋଜ, ଯାହା ଆମକୁ ସୂଚନା ଦେଉଥିଲେ, ରେଳ ବିଭାଗର ସହାୟତା ଲୋଡ଼ାଯାଇଛି ଏବଂ ରେଲୱେର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରଥ କିଭଳି ଗଡ଼ିପାରିବ ସେ ନେଇ ବର୍ତ୍ତମାନ ସମୟରେ ପ୍ରୟାସ ବା ପ୍ରଚେଷ୍ଟା ଜାରି ରହିଛି, ଯାହା ଚିତ୍ର ଆପଣ ଦେଖୁଥିଲେ, ଏବଂ ବେଶ୍ କିଛି ସମୟ ଧରି ରଥ ଏଭଳି ଅଟକି ରହିଛି। ମନୋଜ, କୁହନ୍ତୁ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ କର୍ତ୍ତୃପକ୍ଷ? ଅମୃତ ଋତୁରାଜ ତାଙ୍କ ସହିତ କରିବା, କିନ୍ତୁ ରଥର କାହାର